ଚଲନ୍ ଯିବା ଦେଖିବା ମିଷ୍ଟ୍ରିମ୍ ପ୍ରୋ ନ୍ୟୁ ମାର୍କର ଆର୍ ଅନ୍ବକ୍ସିଂ କରିବା ଆ ପ୍ଲେୟର୍ଟି କେମିତି ଅଛି ଦେଖିବା ତା ଟେଷ୍ଟିଂ ବି ଦେଖିବା ଚଲନ୍ ଯିବା ଦେଖିବା ନ୍ୟୁ ମାର୍କ ମିଷ୍ଟ୍ରିମ୍ ପ୍ରୋ ଏବେ ତାର ଅନ୍ବକ୍ସିଂ ସରୁ ଦେଖନ୍ତୁ ତା ଦେହରେ ଗୋଟେ ବହି ବାହାରିଲା ବହିଟିକି ଦେଖିବା ତା ବିଷୟରେ ଅଛି କ'ଣ କ'ଣ ଅଛି ଯେ ମେନୁ ଅଛି ତା ଦେହରେ ଆମେ ଦେଖିଲେ ତାପରେ ପେଟିଟିକୁ ଖୋଲିଲେ ତା ଭିତରେ ତା ପାୱାର କର୍ଡ଼ ଅଛି ତାକୁ ଲଗେଇକି ଅନ୍ କରିବା ପାଇଁ ନ୍ୟୁ ମାର୍କ ମିଷ୍ଟ୍ରିମ୍ ପ୍ରୋ ଗୋଟେ ବହି ତାର ବହି ଗୋଟେ ଦେଇଛି ବହିଟା ଦେଖନ୍ତୁ ଏ ପ୍ଲେୟର୍ଟା ପୁରା ଖୋଲିଦେ ଦେଖନ୍ତୁ ପୁରା କି ପୁରା କଣ୍ଡିସନ୍ ବହୁତ ବଢ଼ିଆ ତାପରେ ତା ଟେଷ୍ଟିଂ ଦେଖିବା ଚାଲନ୍ତୁ ଟେଷ୍ଟିଂ ଟିକେ ଦେଖିଦେବା ଆ